ମାଣ୍ଡବ ମଣ୍ଡପରେ ସେଟା ଆପଣମାନେ ଆମେ ଅନୁରୋଧ କରିବୁ ଆଳତୀ ନେବା ପାଇଁ ଡଗରି ହୁଅନ୍ତୁ ନାହିଁ। ଯେ ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ଛିଡ଼ା ହୁଅନ୍ତୁ। ନିଶ୍ଚିତ ସଦିଚ୍ଛାରେ ଯେଉଁମାନଙ୍କର ସମର୍ପିତ ଭାବରେ ଆମ ସହିତ ଦୃଶ୍ୟମାନ ଭକ୍ତଙ୍କ ହେଉଛି ତିନି ଠାକୁରଙ୍କ ନିକଟରେ। ତେଣୁ ଭକ୍ତମାନଙ୍କୁ ଅନୁରୋଧ ସେମାନେ ରଥ ପାଖକୁ ଅଧରପଣା ନେବା ପାଇଁ ଧାଇଁ ଆସିବେ ନାହିଁ। ତାହା ଆମ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହି ନୀଳାରେ ମହାପ୍ରଭୁଙ୍କର ଯେଉଁ ମାନବ ଲୀଳା ଚାଲିଛି ମନୁଷ୍ୟମାନଙ୍କ ସହିତ ଆଜି ଭକ୍ତମାନଙ୍କ ସହିତ ମହାପ୍ରଭୁ ମିଶି ଯାଇଛନ୍ତି। ପାଦୁକା ନୁହେଁ ତାହା। ତେଣୁ ବର୍ତ୍ତମାନ ଅଧରପଣାର ଦୃଶ୍ୟ କେବଳ ଭକ୍ତକୁ ଟିକେ ଖୁସି କରିବା ପାଇଁ ଭକ୍ତର ଭାବକୁ ବୁଝିବା ପାଇଁ ସେପଟେ ସଙ୍ଗୀତର ସନ୍ଧ୍ୟା ଆରମ୍ଭ ହେଲାଣି। ସେ ଜଗନ୍ନାଥଙ୍କର ଜୟ ଶ୍ରୀ ଜଗନ୍ନାଥ ସର୍ବସଦା ପହଣ୍ଡି କରିବେ ଏବଂ କେବଳ ସୁଭଦ୍ରାଙ୍କୁ ମା ମାନେ ପହଣ୍ଡି କରିବେ। ସୁଭଦ୍ରାଙ୍କୁ ମା ମାନେ ପହଣ୍ଡି କରିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅଧରପଣା ହାଣ୍ଡି ଦେଖୁଛନ୍ତି। ସେ ଅଧରପଣା ହାଣ୍ଡିରେ ପଣା ଥୁଆ ହେଇଛି। ପଣା ତାକୁ ଆମର ପୂଜକ ମହୋଦୟ ସେ ଅଧରପଣା ଭୋଗ କରୁଛନ୍ତି ମହାପ୍ରଭୁ। ଭୋଗ ସରିଲା ପରେ ବହୁତ ଅପୂଜ୍ୟ ଦେବଦେବୀ ସେମାନେ ଏଠି ଅଛନ୍ତି ଆଜ୍ଞା। ଆମେ ସିନା ଦେଖିପାରୁନେ ଜାଣିପାରୁନେ ଆମର ଜ୍ଞାନ ନାହିଁ କି ଆମର ସେ ନା ଆଖି ମଧ୍ୟ ନାହିଁ। ଦେଖନ୍ତୁ ଆପଣମାନେ କେହି ପାଖକୁ ଯାଆନ୍ତୁନି। ରଥ ପାଖ ଏହି କଳିଯୁଗରେ ମହାପ୍ରଭୁ ପରବ୍ରହ୍ମ ନାରାୟଣ ଜଗନ୍ନାଥ ରୂପରେ ଆସିଛନ୍ତି, ରଥାରୂଢ଼ ହେଉଛନ୍ତି। କେବଳ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବାର ପ୍ରୟାସ କରୁଛନ୍ତି। ପ୍ରତିଟି ମୁହୂର୍ତ୍ତ ଏକ ସମର୍ପିତ ମୁହୂର୍ତ୍ତ, ପ୍ରତିଟି ସମୟ ଏକ ସମର୍ପିତ ସମୟ ଏବଂ ପ୍ରତିଟି ଅଭିବ୍ୟକ୍ତି ଏକ ସମର୍ପିତ ଅଭିବ୍ୟକ୍ତି। କମିବାରେ ଲାଗିଲାଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କର ଏ ହେଉଛି ସୁନା ବେଶ। ଏହି ବେଶକୁ ଦେଖିବା ପାଇଁ ଭକ୍ତମାନେ ବ୍ୟାକୁଳ। ସ୍ମିତ ହାସ୍ୟକୁ ଦର୍ଶନ କରିବା, ଅନେକ କଥାକୁ ଆମ ସମ୍ମୁଖରେ ଉପସ୍ଥାପନ କରୁଥିବା ସେଇ ଚକା ଆଖିକୁ ଆମେ ଦେଖିବା। ସେ ଚକ୍ଷୁ ମଧ୍ୟରେ ଆମେ ନିଜକୁ ହଜାଇ ଦେବା ଏବଂ ସେଇ ହଜାଇ ଦେବାରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ଅନୁଭବ କରିବା। ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଆଳତୀକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ତିନି ରଥରେ ତିନି ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ